ନମସ୍କାର, ମୁଁ ବିପିନ। ମୁଁ ବାଜୁରା। ତୁ କାନଗିରି ଫଟେଇ ଦେବୁ ନା କ'ଣ? ମୁଁ ପରା ବାଜୁରା, ମୁଁ ଘଣ୍ଟ ଭଳି ବାଜିବି, ଯାହାର ଯା ଫାଟୁଛି ଫାଟୁ। ହଉ ହେଲା, ଆଜି ଆମେ ନୂଆକି ଚ୍ୟାନେଲଟିକୁ ଆରମ୍ଭ କରିଛେ, ଟିକେ ଦର୍ଶକମାନଙ୍କୁ ସ୍ୱାଗତ ହଉ। କରିଦେ। ହଉ, କରୁଛି କରୁଛି। ପ୍ରଥମେ ବନ୍ଦିଲି ମା ମଙ୍ଗଳା କୁଲ, ଆରେ, ଦ୍ୱିତୀୟ ବନ୍ଦିଲି। ଆମେ ଏଠି ପାଲା କରିବା ନା କ'ଣ? ହଉ ହେଲା ହେଲା, ଏଥର ମୁଁ କହିବି, ତୁ କାଟି ପାରିବୁନି। ଦେଖି, ଏମିତି ତୁ କ'ଣ କହିବୁ ମୁଁ କାଟି ପାରିବିନି? ତମକୁ 1 2 ଆସୁଛି ନା? 1 2 ଆସିବନି, କି କଥା? ହଉ, ତମେ ଡାକ, ମୁଁ ଡାକ ବୋଲିବି। 1। ଇଲେକ୍ସନ ଆସିଲେ ନେତାଙ୍କ ଭିଡ଼ ଦେଖ। 2। ଆଗ ପଛ ଭାବି ଭୋଟ ଦେବା ଭାଇ। 3। ମିଛ ପ୍ରତିଶ୍ରୁତିରେ ମୁଁ ଭାସି ଯିବିନି। 4। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ମାରେ। 5। ଭୋଟ ପାଇଁ ଲେବି ନାହିଁ ମୁଁ ନାଚ। 6। ସମସ୍ତଙ୍କୁ ଭୋଟ ଦେବାକୁ କରିବି ମୁଁ ହଁ। 7। ମନେ ଅଛି ଆମକୁ ଯିଏ ମାରିଛି ନା ତ। 8। ସମୟ ଆସିଛି, ଆମେ ଶିଖେଇବୁ ପାଠ। 9। ଭୋଟ ଦେଇ ସମାଜର ହାତ ଧ। 10। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆସ। ହଇ ଗୁରୁ, କେମିତି ଲାଗିଲା? ହଁ ହଁ, ଭଲ ଲାଗିଲା, ଭଲ ଲାଗିଲା। ଭଲ ଲାଗିଲା ଯଦି ଲୋକମାନଙ୍କୁ ଆଉ ଟିକେ ସଚେତନ କରୁନ। ଆରେ, କ'ଣ ସଚେତନ କରିବି? ଇଲେକ୍ସନ ହେଉଛି ଦେଶର ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ସାମିଲ ହେବା, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା। ଦର୍ଶକ ବନ୍ଧୁ, ବୁଝିପାରିଲେ ତ? ଇଲେକ୍ସନ ହେଉଛି ଆମ ଦେଶର ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ଆମେ ସମସ୍ତେ ସାମିଲ ହେବା, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା, ଯେମିତି ଆମ ବାଜୁରା କହିଲା।